ପଢ଼ୁଥିଲେ ଏଇ ଛାତ୍ରାବାସ ଛାତ୍ରାବାସରେ ପଢ଼ୁଥିଲେ ଆମେ ବହୁତ ଖୁସି ମଧ୍ୟ ଅଛୁ ତାଙ୍କ ପାଇଁ, ଆଉ ପୁରା ସ୍କୁଲ ରାଜ୍ୟ ମଧ୍ୟ ତାଙ୍କ ପାଇଁ ଗର୍ବିତ ଅଛି। ଆମେ ବି ବହୁତ ଖୁସି ଅଛୁ, ଆମକୁ ବି ବହୁତ ଭଲ ଲାଗୁଛି। ଆମ ସ୍କୁଲ ଏତେ ବଡ଼ ପ୍ରାର୍ଥୀ ହେଲେ ଆମେ ବି ବଡ଼ ତାଙ୍କ ଭଳିଆ ହେବାକୁ ଚାହିଁବୁ। ଯେ ରାଷ୍ଟ୍ରପତିର ପ୍ରାର୍ଥୀ ହେଇଛନ୍ତି ଆମ ସ୍କୁଲ, ଆର ଆମର ମ୍ୟାମ୍ ମାନେ ଆଉ ଆମ ରାଜ୍ୟର ଲୋକମାନେ ତାଙ୍କ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ସେ ଆମର ଏଇ ସ୍କୁଲରେ ପଢ଼ିକି ଏଇ ହଷ୍ଟେଲରେ ରହିକି ଏତେ ସବୁ କରିପାରିଲେ ଯେ ଆମେ ବି ଦିନେ ଭାବୁଛୁ ଆମେ ବି ତାଙ୍କ ପରି ବଡ଼ ହେଇକି ଆମେ ବି କିଛି କରିପାରିବୁ। ଆଜି ପ୍ରକୃତ ଆମ ବିଦ୍ୟାଳୟ ଖୁବ୍ ଗର୍ବିତ ଏବଂ ଗୌରବାନ୍ୱିତ। ଆମରି ବିଦ୍ୟାଳୟର ଆଲୁମିନାଇ ବା ପ୍ରାକ୍ତନ ଛାତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ NDAର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଛନ୍ତି ବା ହୋଇଛନ୍ତି। ତେଣୁ କାଲିଠାରୁ ଆମେ ନ୍ୟୁଜ୍ରେ ଶୁଣିଲା ପରଠାରୁ ଆମେ ପ୍ରକୃତ ରୋମାଞ୍ଚିତ ଆଉ ଗର୍ବିତ ଯେ ଏଇ ବିଦ୍ୟାଳୟ ପ୍ରକୃତ ପୂର୍ଣ୍ଣ ଗର୍ଭା, ପୁଣ୍ୟ ଗର୍ଭା, ରତ୍ନ ଗର୍ଭା, ଯେଉଁପାଇଁକି ଏଇ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀ ଯିଏକି ଏଇ ଶ୍ରେଣୀଗୃହରେ ପାଠ ପଢ଼ୁଥିଲେ, ଏଇ ଖେଳ ପଡ଼ିଆରେ ଖେଳୁଥିଲେ, ଏଇ ରଙ୍ଗମଞ୍ଚରେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଥିଲେ ଏବଂ ସର୍ବୋପରି 5 ବର୍ଷ ଏଇ ଛାତ୍ରୀ ନିବାସରେ ରହି ଶିକ୍ଷାଦାନ ଗ୍ରହଣ କରିଥିଲେ, ସେ ଆଜି ଆମ ଦେଶର ସର୍ବୋଚ୍ଚ ସିଂହାସନ ଅଳଙ୍କୃତ କରିବାକୁ ଯାଉଛନ୍ତି ବା ରାଇରଙ୍ଗପୁର ଠାରୁ ଆରମ୍ଭ କରି ରାଇସିନା ହିଲ୍ରେ ଦେଶର ପ୍ରଥମ ଆସନ ଅଳଙ୍କୃତ କରିବା ପାଇଁ ପ୍ରାର୍ଥିନୀ ହୋଇଛନ୍ତି। ତେଣୁ ଏଥିପାଇଁ ଆମ ବିଦ୍ୟାଳୟ ଖୁବ୍ ଗର୍ବିତ, ଆମ ଛାତ୍ରଛାତ୍ରୀ ଖୁବ୍ ଗର୍ବିତ ଏବଂ ଶିକ୍ଷକ ଶିକ୍ଷୟତ୍ରୀ କର୍ମଚାରୀ ସମସ୍ତେ ଆଜି ଯେମିତି ଚଳଚଞ୍ଚଳ ଯେ ଯାହା ହେଉ ଆମ ବିଦ୍ୟାଳୟ ଏଭଳି ଜଣେ ନାରୀଙ୍କୁ ସୃଷ୍ଟି କରିଥିଲା ଯେଉଁ ନାରୀକି ଆଜି ଏତେ ଉଚ୍ଚ ଆସନରେ ଅଧିଷ୍ଠିତା। ତାପରେ ସର୍ବୋପରି ଆମେ ଚାହୁଁ ଯେ ଆମ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଭବିଷ୍ୟତରେ ସେ କିଛି କରିବେ।